कोई लड़की देखो मेरा दिल दीवाना झूम झूम के हाले हाले आने आने हे गाइस वेलकम बैक टू माय न्यू ब्लॉग। तो केनता अछ आई होप सो भल थिबो। आर इटा हमर दा जेन की हम के कॉलेज नै छाड़बे आज प्लस 3 फर्स्ट ईयर ये फस गया सी ये अभी कोई दो हाइड कर दो। हाय गाइस मोर क्या बोसन भाई कि नी फॉलोवर नी बढ़ाबो सब्सक्राइब बढ़ा सब्सक्राइबर बढ़े दबो। अरे कहना क्या चाहते हो। तो जिमा आज का कॉलेज केनता हवा केन कॉलेज काणा जे सब देखावा ओ जान सब मत आज का कॉलेज नहीं छाणबे लो लो स्टूडेंट है झूठ बोल रहा है इटा जीबे ओ माय गॉड वाओ इटा देखि पारतो मोर मामा इटा मोर दा लंगिल जे छै एबे का कोई दो के न जे छै लो चली छै कोर्ट के जे छै हम लो स्टूडेंट है केस लड़ाव बोले केस लड़ाव बोले कांटेक्ट करबो कांटेक्ट करबो खाली ऐसे 8018424419 ସେମାନେ ଖାଲି କିନି ଏନ୍ତା ଚୁଆଁ ଚୁଆଁ କୁକୁରା କୁକୁରି ହଜିଗଲେ କେସ୍ ପତର ଏନ୍ତା ଲଢ଼ସନ୍ ସେମାନେ ବହୁତ ପୁରା ଷ୍ଟ୍ରଙ୍ଗ ଲିଡର ଆମର ଓକିଲଟେ ମୋର ମାମା। ତ ଆଜିକା କଲେଜ ଯିମା କେନ୍ତା ହବା କେଟା ହବା ସବୁ ଦେଖାମୁ ବ୍ଲକ ଥି କଣ୍ଟିନ୍ୟୁ ଲାଗି ରହ ଆର ଏଇଟା ନେଇ ଛାଣୁଛନ୍ ଯେ ଆମକେ ଚାଲତେ ଯାଉଛୁ ଚାଲତେ ମୋର ଭଞ୍ଜା ଗାଡ଼ି ବାହାର କର ବୋଲା ତ ଗାଡ଼ି ଦି ଜଣ ଯାଉଛନ୍ ତୁମର ଭଞ୍ଜା କେମିତି ଚଲା ଦେଲେ ମୁଇଁ ବହୁତ ଖୁସି ଲାଗୁଛି। ଗାଇସ୍ ଇଟା ଆମର ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ଲାଠୁର ଇଆଡ଼ ଗାଡ଼ି ପାର୍କିଂ ମାନେ ଅଛେ ଦେଖ ଆର ଏଇଟା ଆମେ ଯାଉଛୁ କ୍ଲାସ୍ ମାନେ ଚାଲୁଛେ ତ ନି ବାହାରିବାର ତ ଇହାଦେ ଡାଇରେକ୍ଟ ଉପରକେ ଯିମା ଆର ଦେଖ ଯା ଇଆଡ଼ ଆର୍ଟ୍ସ ଆର୍ ସିଆଡ଼ କମର୍ସ ସେନ ୱେଲକମ୍ ପ୍ରୋଗ୍ରାମ ମାନେ ଆସି ରୋହିତ ଦା ପ୍ୟାନ୍ ପିଇବା ଲାଗି ଲେକିନ୍ ପ୍ୟାନ୍ ନି ବାହାରିବା ଆର ଏଇଟା ଉପର ସିଡ଼ି ଗାଇସ୍ ଇଆଡ଼େ ଗୋଟେ କ୍ଲାସ୍ ରୁମ୍ ଅଛେ ଆର ଇଆଡ଼େ ଗୋଟେ କ୍ଲାସ୍ ରୁମ୍ ଅଛେ ତ ଦୁଇ ତିନି କ୍ଲାସ୍ ଚାଲୁଛି ତ ଆମେ ନେଇ ଯାଉ ନା ଆର ଏଇଟା ଉପରରେ ବନ୍ଦ ଅଛି ଉପରକେ ଏଇଟା ତଲଟା ହାଇ ଗୋଟେ କରିଦିଅ ଆର ଏଇଟା ସିଗରେଟ୍ ପିଇବାରଟା ମନା ଆର ହେନ୍ତା ବି ତ ଆମେ ସିଗରେଟ୍ ନି ପିଉ ଭଲ ପିଲାମାନେ ତଲକେ ଉତରେ ଝୁଣ୍ଟା ଆର ୱେଲକମ୍ ଦିନେ ପୁରା ସବୁ ଟୁକେଲ ମାନକେ ଦେଖାମୁ ସବୁ ଟୁକେଲ ମାନକେ ୱେଲକମ୍ ଦିନେ ଦେଖାମୁ ଓ ମାଇ ଗଡ୍ ୱାଓ ସେଥିଲାଗି ଆମର ଚ୍ୟାନେଲ କେ ଟିକେ ସବସ୍କ୍ରାଇବ ଲାଇକ କମେଣ୍ଟ ସେୟାର କରିଦିଅ। ହ୍ୟାଲୋ ଗାଇସ୍ ମାତ୍ରା କଲେଜ ପିଲାନେ ଏତେ ନ ତୁ ମାଲୁ ଆମେ କୁଛ ପୁଛା ପୁଛା ମାନେ କୁଛ ଇନୋ ଏଟା ଆମର ଜେନ ଫଙ୍କସନ ହେଲେ କିନି ଇନୋ ଏଟା ପ୍ରୋଗ୍ରାମ ଏସି ଇଣ୍ଟ୍ରୋଡକ୍ସନ କ୍ଲାସ୍ ହେଲା ଏନ ତୁ ଖୁବ୍ ବୋର୍ ଲାଗିଗଲା ତ ଏଇଟା ସବୁ ପୋଲ ଚଦନା ଯେନ୍ ପ୍ରକାର ଇଣ୍ଟ୍ରୋଡକ୍ସନ କ୍ଲାସ୍ ହେଲା ଯେ ନି କହନା ଖୁବ୍ ପତ୍ରା ସବୁ ପଲାଲେନ। ତ ଗାଇସ୍ ଇଟା ପ୍ଲସ୍ ଟୁ କଲେଜ ଦେଖିପାରୁଥିବ ଆର ଇଆଡ଼ ଅଛି ଆମର ପ୍ଲସ୍ ଥ୍ରୀ ଆର ଇନ ଆମେ ଏଇଟା ବସିଛୁ ଆମର କ୍ଲାସ୍ ସରିଲା ଯେ ସବ ବହୁତ ଥି ମଜା ଲାଗୁଛି କଲେଜଟା ପ୍ଲସ୍ ଟୁ ଆର ଆମର ପ୍ଲସ୍ ଥ୍ରୀ ଗୋଟେ ଠାନେ ଅଛି କଲେଜ ବୋଲେ ଟିକେ ଟିକେ ଦୂର ଦୂର ସେଇଟା ପ୍ଲସ୍ ଥ୍ରୀ କଲେଜ ଆର ଏଇଟା ପ୍ଲସ୍ ଟୁ ଆର ଗାଡ଼ି ଗାଡ଼ି ବୋଝ ସାଇକେଲ ଷ୍ଟାଣ୍ଡ ଏଇଟା ଆର ଇଆଡ଼େ ଗାଡ଼ି ଷ୍ଟାଣ୍ଡ ଆର ସାଇକେଲ ଷ୍ଟାଣ୍ଡ ସବୁ ଅଛି ଆର ତ ଦେଖିପାରୁଥିବ ଏନ୍ତା ବୁଲୁଛନ୍ତି ଆର ଏଇଟା ଆମର ଦା ତା ହାଇଟେ ହଉ ଆମର ଦୋସ୍ତ ମନେ ଏକା ଭିତରକେ ଚାଲା ବୋଲେ ହ୍ୟାଲୋ ହ୍ୟାଲୋ ହାଇ ନମସ୍ତେ जब भी कोई लड़की देखूं मेरा दिल दीवाना बोले ओले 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 हाय तोर मुल्क सुकून का नाम सुना है हाय हाय इतना सुकून ओले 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 ओले
गाइस इटा आर्ट्स टुकल मने आरो इटा पिला मने सुकून का नाम सुना हाय हाय इतना सुकून तो इटा हमर खाना मने देखि पारथो हाय गुड गुड करो हेलो महाप्रभु भक्त इटा हमर क्लास रो टॉपर ए बुआ जेन की नमस्कार आथि देखो इटा हमर कॉलेज मालूम कुछ पूछा पूछा मैंने कुछ